ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ହରିଚନ୍ଦନପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ 16 ହାଇସ୍କୁଲ, 2 କଲେଜ, 8 ମଧ୍ୟ ଇଂରାଜୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସୂଚନା ଅନୁସାରେ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ନେଇ ଧାରଣା ଦେଇଥିଲେ। ଯଦି ସରକାର ଆସନ୍ତା 16 ମଧ୍ୟରେ ଦାବି ପୂରଣ ନ କରନ୍ତି ତେବେ 16 ଠାରୁ ସମସ୍ତ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଏହି ଧାରଣାରେ କାହ୍ନୁ ଚରଣ ସାମଲ, ଅଜିତ କୁମାର ବେହେରା, ଲକ୍ଷ୍ମଣ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ଏମ୍ବି 79 ଅନ୍ତର୍ଗତ କୋଣ୍ଡାପାଲି ପଞ୍ଚାୟତରେ ଘଟିଛି ଏହି ଅଘଟଣ। ବିଷଧର ସାପ କାମୁଡ଼ା ଯୋଗୁଁ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଏମ୍ବି 79 ମେଡିକାଲ ଅଣାଯାଇଥିଲା, କିନ୍ତୁ ସ୍ତ୍ରୀ ଯୋଡ଼ି ଲାଛିର ମେଡିକାଲରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ସ୍ୱାମୀର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେ ଜଣେ ବିବାହିତ ମହିଳା ଥିଲେ। ତାଙ୍କୁ ସେହି ଗ୍ରାମର ସମିତି ସଭ୍ୟ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଖୋଦ ମହିଳା ଜଣକ। ଏନେଇ ପୀଡ଼ିତା ଖାତିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୀଡ଼ିତାଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ ମାମଲାରେ ଏକ କେସ୍ ରୁଜୁ ହୋଇଥିଲା। ଅଭିଯୁକ୍ତ ଜଣକ ଫେରାର ଅଛନ୍ତି। ଅନ୍ୟପଟରେ ପୋଲିସ ଏହାର ତଦନ୍ତ ଚଳାଇଛି। ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତଙ୍କ ପଲିଥିନ ବଣ୍ଟାକୁ ନେଇ ସୃଷ୍ଟି ହୋଇଛି ଗଣ୍ଡଗୋଳ। ଏପରି ଅଭିଯୋଗ ଆସିଛି ରାଜକନିକା ଖଣ୍ଡିଆ ଅଞ୍ଚଳରୁ। ସମ୍ପୃକ୍ତ ଆରଆଇ ନିଜେ ପଲିଥିନ ବାଣ୍ଟିବାକୁ ନ ଯାଇ ତାଙ୍କ ପିଅନ ହାତରେ ପଲିଥିନ ବାଣ୍ଟିବାକୁ ପଠାଇଥିଲେ। ସେଠାରେ ଉପସ୍ଥିତ ଥିବା କିଛି ବିଜେଡି କର୍ମଚାରୀ ଦାଦାଗିରି ଦେଖାଇ କ୍ଷତିଗ୍ରସ୍ତ ଲୋକଙ୍କୁ ପଲିଥିନ ଦେବା ପରିବର୍ତ୍ତେ ନିଜ ଦଳୀୟ ଲୋକଙ୍କୁ ପଲିଥିନ ଦେଇଥିଲେ, ଯାହାକୁ ନେଇ ବିବାଦ ଦେଖାଯାଇଥିଲା। ଏହାକୁ କାର୍ତ୍ତିକ ଚନ୍ଦ୍ର ଦାସ ବିରୋଧ କରିଥିଲେ। ଗତ 7 ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ କିଛି ପାଲ ଆସିଥିଲା ସରକାରୀ ପାଲ। ଚର୍ପଡ଼ା ପଞ୍ଚାୟତରେ ଆର୍ଆଇ ନିଜେ ନ ଯାଇକି ତା ପିଅନ ହାତରେ କିଛି ପାଲ ପଠାଇଥିଲା। ବିଜୁ ଯୁବ ବାହିନୀର କାର୍ଯ୍ୟକର୍ତ୍ତାମାନେ ନିୟମ ବାହାରେ ଅନ୍ୟାୟ ଭାବରେ ତାଙ୍କ ଲୋକଙ୍କୁ ପାଲ ଦେଲେ, ଏବଂ ଯେଉଁମାନେ ବାସ୍ତବରେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ପାଲ ନ ଦେବାରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାକୁ ବିରୋଧ କଲେ। ତାପରେ ଏବଂ ବିରୋଧ କଲା ପରେ ସେମାନେ ବିଜୁ ଯୁବ ବାହିନୀର ଗୁଣ୍ଡାମାନେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଧକ୍କା ପେଲା କଲେ, ଯାହାଫଳରେ କି ଆମେ ଏଫ୍ଆଇଆର୍ କଲୁ 7 ଦିନ। କିନ୍ତୁ ସେଠିକାର ଫାଣ୍ଡି ଅଫିସର ସେ କଥାକୁ ଠିକ୍ ଢଙ୍ଗରେ ନେଲେନି। ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ଓକିଲ ସଂଘ ଚିକିତ୍ସାଳୟକୁ ଯାଇଥିଲେ। ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ଅଭାବ, ଡାକ୍ତରଙ୍କ ଅନୁପସ୍ଥିତି ଏବଂ ରୋଗୀଙ୍କ ଚିକିତ୍ସାରେ ଅବହେଳାକୁ ନେଇ ଓକିଲ ସଂଘର ସଭାପତି ନରସିଂହ ତ୍ରିପାଠୀ, ରାମ ପାତ୍ର ଏବଂ ସଂଘର କର୍ମକର୍ତ୍ତାମାନେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ଚେତାବନୀ ଦେଇଥିଲେ। ଏସବୁ ସମସ୍ୟାର ସମାଧାନ ନହେଲେ ଆଇନଜୀବୀ ସଂଘ ଧାରଣା ଦେବ ବୋଲି କହିଥିଲେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀଙ୍କ ମିଳିତ ମଞ୍ଚର ଆହ୍ୱାନ କ୍ରମେ 7 ଦାବି ପୂରଣକୁ ନେଇ ହୋଇଥିବା ଆନ୍ଦୋଳନ 27 ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର 5 ମଧ୍ୟ ଇଂରାଜୀ ବିଦ୍ୟାଳୟ, 12 ବ୍ଲକ ଗ୍ରାଣ୍ଡ ବିଦ୍ୟାଳୟ ଏବଂ 2 ବ୍ଲକ ଗ୍ରାଣ୍ଡକୁ ନେଇ ସ୍କୁଲ କଲେଜ ଅଧ୍ୟାପକ ପୋଲସରା ସ୍ଥିତ ପଞ୍ଚାୟତ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଆରମ୍ଭ କରିଛନ୍ତି, ଯାହାଫଳରେ ଦୀର୍ଘ 27 ଧରି 314 ବ୍ଲକରେ ଅଧ୍ୟୟନ କରୁଥିବା 25 ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ନ୍ୟାସନାଲ ଫେନ୍ସିଂ ଚାମ୍ପିଅନସିପ୍ ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା 16 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପ୍ରତିଯୋଗିତାରେ 29 ରାଜ୍ୟରୁ 1204 ପ୍ରତିଯୋଗୀ ଭାଗ ନେବେ। ଏଥିରେ 4 ବର୍ଗରେ ଖେଳାଯିବ। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରସାରଥୀ ବେହେରା, ରାଜୀବ ମେହେଟା, ଅନଙ୍ଗ ଉଦୟ ସିଂଦେଓ, ଅମିତ କୁମାର ଚାନ୍ଦ, ପ୍ରଦୀପ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। କଟକରେ ଏଇଟା 3rd ହେଉଛେ, ବଟ୍ ଆମେ 1st ପାର୍ଟିସିପେଟ୍ କରିଛୁ। ଅର୍ ଆମେ ଆଗରୁ ବି 2 ନ୍ୟାସନାଲ ଖେଳି ଯାଇଛୁ ମହାରାଷ୍ଟ୍ର ବେଙ୍ଗଲୁରୁ। ଅର୍ ଏଇଟା ଲୋକାଲ, ଆମେ ଲୋକାଲ ଏରିଆରେ ହେଉଛେ, ସେଥିର ଲାଗି ଆମେ ପାର୍ଟିସିପେଟ୍ କରୁଛୁ। ଏକ୍ସାଇଟେଡ଼ ବି ଅଛୁ ଏଥିର ଲାଗି। ଅର୍ ଆମେ ଆଶା କରୁଛୁ ଯେନ୍ 2 ନ୍ୟାସନାଲ ଖେଳିଥିଲୁ ସେଟା ଆମେ ବେଟର୍ କରିବାର ଲାଗି।